ପ୍ରଥମେ ଫୋନ୍ କରି ଲଟେରୀ ଉଠିଥିବାର ମିଛ ଜାଲ ବିଛାଇ ଫସାଇଲେ, ପରେ ମିଠା ମିଠା କଥା କହି ଲୁଟିଗଲେ। ଆଉ ଅଶିକ୍ଷିତତା କାରଣରୁ ଫସିଗଲେ ବ୍ୟକ୍ତି ଜଣକ। ଲୋନ୍ ମିଳିବାର ଲୋଭନୀୟ ଅଫର୍ ମଧ୍ୟ ଦେଲେ, ଟଙ୍କା ଡିପୋଜିଟ୍ କଲେ 10 ଦିନ ପରେ 5 ଲକ୍ଷ ଟଙ୍କାର ଲୋନ୍ ମିଳିବ, 11 ବର୍ଷ ପରେ ମାସିକ 5,000 ଲେଖାଏଁ ପେନ୍ସନ୍ ମିଳିବ, ଆଉ ହାତ ଗୋଡ଼ ଭାଙ୍ଗିଲେ 5 ଲକ୍ଷ ଟଙ୍କାର ସହାୟତା ମଧ୍ୟ ମିଳିବ, ଆଉ ପରିବାରରେ କାହାର ମୃତ୍ୟୁ ହୋଇଗଲେ 10 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ମିଛ ପ୍ରତିଶ୍ରୁତି ଦେଲେ। କାଗଜରେ ଦସ୍ତଖତ କଲେ ଆଉ ଟଙ୍କା ନେବାର 4 ଦିନ ପରେ ଫୋନ୍ ହୋଇଗଲା ସୁଇଚ୍ ଅଫ୍, ଆଉ ବ୍ଲକ୍ ହୋଇଗଲା ନମ୍ବର। ଏପରି ଘଟଣା ଘଟିଛି ଦେବରାୟ ସ୍ୱାଇଁଙ୍କ କ୍ଷେତ୍ରରେ। ନିଜ ସ୍ତ୍ରୀ ଲିପିନା ସ୍ୱାଇଁଙ୍କ ନାଁରେ 22,000 ଟଙ୍କା ଲେଖାଏଁ ପଞ୍ଜାବ ମେଟ୍ ଲାଇଫ୍ରେ ଡିପୋଜିଟ୍ କରିଥିଲେ, ଆଉ ସର୍ତ୍ତ ଥିଲା 10 ଦିନ ପରେ 5 ଲକ୍ଷ ଟଙ୍କା ଉଠାଇପାରିବେ। ଆଉ କିଛି ଏଭଳି ବିଭିନ୍ନ ପ୍ରକାର ଅଫର୍ ଦେଇ ଲୁଟିଗଲେ, ନା ଏବେ ଧରାଛୁଆଁ ଦେଉଛନ୍ତି, ନା ଫୋନ୍ କଲେ ଫୋନ୍ ରିସିଭ୍ କରୁଛନ୍ତି, ନମ୍ବରକୁ ବ୍ଲକ୍ଲିଷ୍ଟରେ ପକାଇ ଏବେ ଭୁଆ ବୁଲାଉଛନ୍ତି ଏହି ବ୍ୟକ୍ତି ଜଣଙ୍କୁ। କଲେଜ ଝିଅମାନଙ୍କୁ ଧରିକି ଯେଉଁଟାକି ତାଙ୍କମାନଙ୍କୁ ଏମିତି କଥାବାର୍ତ୍ତା ସବୁ ପତାସିଆ କରିସେନି, ଯେଉଁମାନେ ମୂର୍ଖ ସେମାନେ ତାଙ୍କ ଜାଲରେ ଫସିବେ। ତା'ପରେ 4ଟା ବେଳକୁ ମୁଁ ଫୋନ୍ କରିକି, ମୋ ମନ ଟିକେ ସନ୍ଦେହ ବଢ଼ିବାରୁ ମୁଁ 4ଟା ବେଳକୁ ଫୋନ୍ କରିଥିଲି। ମୁଁ କହିଲି ଆଜ୍ଞା ସନ୍ତୋଷିନୀ ମ୍ୟାଡ଼ାମ୍, ମୁଁ ଫୋନ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ୍ ମୋର କ୍ୟାନସଲ୍ କରିଦିଅ, ଆମ ଘରେ ଯେଉଁଟାକି ବିଶୃଙ୍ଖଳା ହେବାକୁ ଯାଉଛି। ସିଏ ମୋତେ କହିଥିଲେ ଆପଣ 10ଟା ବେଳକୁ ଆସନ୍ତୁ, ଆପଣ ରିଟର୍ଣ୍ଣ ନେଇଯିବେ ପଇସା। ମୁଁ 10ଟା ବେଳକୁ ଗଲାବେଳକୁ ଅଫିସ୍ ବନ୍ଦ, ସେଠି ଆଖପାଖରେ ପଚାରିଲା ବେଳକୁ ନା ଏଠି 7-8 ଦିନ ହେଲା ଅଫିସ୍ ବନ୍ଦ କରିସାରିଲେଣି। ତେବେ ସନ୍ତୋଷିନୀ ପ୍ରଧାନ ନାମରେ ଜଣେ ଝିଅ ତାଙ୍କୁ ମିଠା ମିଠା କଥା କହି ପ୍ରଥମେ ଫସାଇଲେ, ପରିବାର ଲୋକଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆଦାୟ କଲେ, ଆଉ 2 ଜଣ ଯୁବକ ଘରକୁ ଆସି 22,000 ଟଙ୍କା ଲେଖାଏଁ ନେଇ ଚାଲିଗଲେ, ଆଉ କହିଗଲେ 4ଟା ସୁଦ୍ଧା ରସିଦ ମିଳିବ, ତାହା ପୁଣି କମ୍ପ୍ୟୁଟରରେ। କିନ୍ତୁ 4:30 ହୋଇଗଲା, କାହାର ମଧ୍ୟ ଦେଖା ମିଳିଲା ନାହିଁ। ଆଉ ଏହାପରେ ମନରେ ସନ୍ଦେହ ହେବାରୁ ଫୋନ୍ କରିବାରୁ ବିଭିନ୍ନ ଆଳ ଦେଖାଇ ଖସିବାକୁ ଚେଷ୍ଟା କଲେ ଏହି ଫାଇନାନ୍ସ କମ୍ପାନୀର ଏମ୍ପ୍ଲୟିମାନେ। ସିଏ ସନ୍ତୋଷିନୀ ମ୍ୟାଡ଼ାମ୍ ମୋତେ 16 ତାରିଖ ଦିନ ଫୋନ୍ କରିଥିଲେ, ସିଏ ଭାଇ ଆପଣ ଭଲ ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଇସିନି, ବିଭିନ୍ନ ପ୍ରକାର କଥା ସେ କହନ୍ତି, ଯେଉଁଟାକି ଆମ ସଦିକା ନିଜର ବନ୍ଧୁ ହେଲା ବେଳେ ସିଏ ମାଇଣ୍ଡକି ସେଟ୍ଅପ୍ କରନ୍ତି। ନାଇଁ ମୁଁ ଯେଉଁଟାକି ତାଙ୍କ କଥାରେ ଏମିତି ଠକାମିର ବୋଲିକି ଜାଣିପାରେନି, ଯେଉଁଟାକି ମୋର ହଁ ସାନ ଭଉଣୀ ଭାବିକି ମୁଁ ଏମିତି ଭାବିଦେଇଥିଲି, ଯେଉଁଟାକି ସିଏ କଲାବେଳେ ନିଜ ପରିବାର ଭଳିଆ ସିଏ କଥାବାର୍ତ୍ତା କରନ୍ତି, ଯେଉଁଟାକି ତାଙ୍କ କଥାରେ ଯେଉଁଟାକି କିଏ ଗୋଟେ ଅବମାନିତ କଲା ଭଳିଆ ନାହିଁ, ମାନେ ଗୋଟେ ସମ୍ପର୍କ ଦୃଷ୍ଟି ଭଳିଆ ଏମିତି ସେ ଦେଖନ୍ତି। ପଇସା ନେଲା ପରେ ଯେଉଁଟାକି ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛନ୍ତି, ସୁଇଚ୍ ଅଫ୍ କରୁଛନ୍ତି, ସେମିତି ଏଇଠି ସନ୍ତୋଷିନୀ ପ୍ରଧାନ ମୋ ନମ୍ବର ଆଜି ପର୍ଯ୍ୟନ୍ତ ବି କଲାବେଳେ ସେ ବ୍ଲାକ୍ ଲିଷ୍ଟରେ ପକାଇଛି 21 ତାରିଖଠୁ। ତେବେ ବର୍ତ୍ତମାନ ନୟାଗଡ଼ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତେଣୁ ଏବେ ଟଙ୍କା ଫେରସ୍ତ ପାଇଁ ଚିନ୍ତାରେ ରହିଛନ୍ତି ଦେବରାଜ ସ୍ୱାଇଁ। ତେବେ ଆପଣ ଯଦି ଏପରି କିଛି ଲୋଭନୀୟ ଅଫର୍ରେ ଫସିଯାଉଛନ୍ତି ତେବେ ସାବଧାନ ହୁଅନ୍ତୁ, କିଛି ମିନିଟ୍ରେ ଆପଣଙ୍କର ଟଙ୍କା ଗାଇବ ହୋଇଯାଇପାରେ, କଳାକନା ବୁଲାଇ ଦେଇପାରନ୍ତି ଏହି ଫାଇନାନ୍ସ କମ୍ପାନୀର ଏମ୍ପ୍ଲୟିମାନେ। ରିପୋର୍ଟ ପ୍ରତିଦିନ ଟିଭି।